ଯେ ଏଇ ଯେଉଁ ଦୁର୍ଯୋଗ ଗୁଡ଼ାକ ଅଛି, ଯାହା କିଛି ବାପ ହିସାବରେ ଆପଣଙ୍କର ଦାୟିତ୍ୱ ହଜାରେ ଗୁଣ ବଢ଼ିଗଲା। ବର୍ତ୍ତମାନ ଠାରୁ ମାଆଙ୍କର ପ୍ରଚଣ୍ଡ ସାଧନାର ଆବଶ୍ୟକତା ଅଛି। ବୋଧେ ସେଇଥିପାଇଁ ଯୋଗ ଲାଗିଥିଲା, ମୁଁ ଆପଣଙ୍କୁ ନବରାତ୍ର କରାଇଲି। ଆଉ ଏଇଟାର ଦ୍ୱାରା ଆପଣଙ୍କର ପୁରା ପରିବାରର ଆଉ ମୁଖ୍ୟତଃ ଆପଣଙ୍କର ଛୁଆ ଦୁଇଟାଙ୍କର ଉଦ୍ଧାର ହେବ, କାହିଁକିନା ସାନଟାର ବି ବହୁତ ଭଲ ଯୋଗ ନାହିଁ। ବହୁତ ଭଲ ଯୋଗ ନାହିଁ। ରାଜଯୋଗ ଗୋଟେ ଘରେ ମାନେ ପାଞ୍ଚ ଛଅଟା ଗ୍ରହ ଅଛି, ପାଞ୍ଚଟା ଗ୍ରହର ପଞ୍ଚଗ୍ରହୀ ଯୋଗ ଅଛି, ପଞ୍ଚଗ୍ରହ କିନ୍ତୁ କୂଟ ବି ଯାଉଛି। ଠିକ୍ ଅଛି, ପୁରୁଷ କୁଣ୍ଡଳୀ ପାଇଁ ଅତି ଉତ୍ତମ ଅଟେ, ବଟ୍ ତାପରେ ବି ଯେଉଁ ଗୋଟେ ଦୁଇଟା ଦୁର୍ଯୋଗ ପଡ଼ିକି ରହିଛି, ସେଇଗୁଡ଼ାକ ଲୋକଙ୍କୁ ଘାଣ୍ଟି ଦେବ। ପୁଅର ଯେଉଁ କୁଣ୍ଡଳୀରେ ତାର ବିଜନେସ୍ ଅଛି ଦେଖାଉଛି ନା? ପୁଅର କୁଣ୍ଡଳୀରେ ବହୁତ ଷ୍ଟ୍ରଙ୍ଗ ବିଜନେସ୍ ଲାଇନ୍ ନାହିଁ। ମୁଁ ଗୋଟେ ଆପଣଙ୍କୁ ବେସିକ୍ କହିଦେଉଛି। ସନ୍ଧ୍ୟା ଯେହେତୁ ହେଇଗଲା, ମୁଁ ଆଉ ମୁହଁ ଖୋଲିବିନି, କାହିଁକିନା ବାହାରୁ ବାହାରୁ ଦେଖନ୍ତୁ, କାଳୁମୁହାଁ ଲୋକ ଆଜ୍ଞା, ମୁହଁରୁ କେତେବେଳେ କହିବି ବାଜିଯିବ। ଆଉ ମାଆଙ୍କ କୃପାରୁ ବ୍ରେକ୍ ଲାଗିଗଲା, ଭଲ ହେଲା। ସନ୍ଧ୍ୟା ହେଲେ ମୁଁ ଡ୍ୟୁଟି ବନ୍ଦ କରିଦିଏ। ମୁଁ ବର୍ତ୍ତମାନ ଆଉ କୌଣସି ଗ୍ରହ ବିଷୟରେ ଆଉ କହିବି ନାହିଁ। ଏବେ ଆପଣଙ୍କୁ କେବଳ ଯେତିକି ଦୁଇ ଜଣଙ୍କର ଦେଖିଛି, ମୁଣ୍ଡରେ ଅଛି, ସେତିକିରେ କହିଦେଉଛି। ଆପଣ ଏଜ୍ ଏ ଫାଦର, ସେମାନେ ତ ଛୋଟ ଛୁଆ, କରିବେ ନାହିଁ, ଧ୍ୟାନ ଦେବେ ନାହିଁ। ତାଙ୍କର ସୁରକ୍ଷା ପାଇଁ, ତାଙ୍କର ସୌଭାଗ୍ୟ ପ୍ରାପ୍ତି ପାଇଁ, ତାଙ୍କ ଜୀବନରେ ସେମିତି କୌଣସି ଘଟଣା ଅଘଟଣା ନ ଆସୁ, ଆଉ ହେଭି ଦୁର୍ଘଟଣାଟେ, ହେଭି ମାନେ ହେଭି, ମୁଖ୍ୟତଃ ଝିଅ ପାଇଁ ନ ଆସୁ। କାହିଁକିନା ଦେଖିବେ, ଯେଉଁଗୁଡ଼ାକ ଅତି ସୁନ୍ଦର ସୁନ୍ଦର ଗୁଲଗାଲିଆ ମିଠା କଥା କହୁଥାନ୍ତି, ହଠାତ୍ ବ୍ରେକ୍ ଝଟକା ମାରିବ, ଆଉ ସେତେବେଳେ ହିସାବ ପାଇବେନି ଯେ ହେଲା କ'ଣ। ତ ସେମିତି ନ ହଉ, ଆପଣଙ୍କୁ ନିତ୍ୟ ପ୍ରତିଦିନ ମାଆଙ୍କର ଶରଣାପନ୍ନ ହେଇକି ତାଙ୍କର ଆବଶ୍ୟକ ମୁତାବକ ସାଧନା କରିବେ। ମୁଁ ସେଭଳିଆ ଜ୍ୟୋତିଷ ନୁହଁ କି ଆପଣ ଅମୁକ ପୂଜା କରାନ୍ତୁ ଏତିକି ଖର୍ଚ୍ଚ ହେବ, ଅମୁକ ପଥର ଲଗାନ୍ତୁ ଏମିତି ଖର୍ଚ୍ଚ ହେବ। ମୁଁ ସେସବୁ କହିନି, କହିବି ନାହିଁ। ଆପଣଙ୍କୁ କେବଳ ଏତିକି କହିବି, ମାଆଙ୍କର ଆଙ୍ଗୁଳି ଧରିକି, ପାଦ ଧରିକି ଚାଲନ୍ତୁ, ରକ୍ଷା ପାଇଯିବେ, ଏତିକି କଥା। କିନ୍ତୁ ଏ ସମସ୍ତ ଭିତରେ ଆପଣଙ୍କୁ ପ୍ରତିଦିନ ମନେ ରଖିଥାନ୍ତୁ, 2ଟି ଘଣ୍ଟା, ସକାଳେ ଘଣ୍ଟାଟେ, ସନ୍ଧ୍ୟାରେ ଘଣ୍ଟାଟେ। If ବ୍ରାହ୍ମଣ ଲୋକ, ତେଣୁ ଯଦି ଦିନ ବେଳେ 15 ମିନିଟ୍, ବେଶୀ ନାହିଁ, ତ୍ରିସନ୍ଧ୍ୟା ଗାୟତ୍ରୀ, ତତ୍ ସହିତ ମାଆଙ୍କର ଜପ ଏବଂ ଯେଉଁଟା ଆପଣ କହୁଥିଲେ ଅର୍ଗଳ କଳ କେଳକ, ଯେଉଁଟା ଯଦି ଆପଣଙ୍କର ଗୁରୁ ଆଦେଶ ଅଛି, ନତୁବା କୌଣସି ଗୋଟେ ଗୁରୁ ଯଦି ମିଳିବନି, ମୁଁ ଗୁରୁ ଦେଖାଇଦେବି ଯିଏ ୟାର ମୋତେ ବି ଦୀକ୍ଷା ଦେଇଥିଲେ। ତ ସେଇଭଳିଆ ଗୁରୁଙ୍କର ଶରଣାପନ୍ନ ହେଇକି ଆପଣ ଯଦ୍ୟପି ଆମର ବ୍ରାହ୍ମଣ ନୁହନ୍ତି, ବ୍ରାହ୍ମଣରୁ ତଳେ, କିନ୍ତୁ ହଜାରେ ବ୍ରାହ୍ମଣରେ ଗୋଟେ ସାଧକ। ଯଦ୍ୟପି ବ୍ରାହ୍ମଣ ନୁହନ୍ତି, କିନ୍ତୁ ହଜାରେ ବ୍ରାହ୍ମଣ ଗୋଟେ ଜାଗାରେ ଓଜନ କରିଦିଆଯିବ ଆଉ ସେ ମୋ ଗୁରୁକୁ ଗୋଟେ ଜାଗାରେ ଓଜନ କରିଦିଆଯିବ, ବରାବର ହେବେ। ମୋର ଦୁଇଟା ଯାକ ଗୁରୁ, ମୋ ଗୁରୁଙ୍କ ନାଁ ତ ମୁହଁରେ ଧରାଯାଏନି, ତେଣୁ ନାଁ କହୁନାହିଁ। କେବେ ଯିବା ନହେଲେ ମୁଁ ହଁ, ସେଇଟା ଆପଣଙ୍କ ଉପରେ ରହିଲା। ମୁଁ ତ ମୋର କେବେ ଯିବା। ମୁଁ କାହାକୁ ନେଇକି ଜବରଦସ୍ତି କେଉଁଠି ମୁଁ ସେ ଜୟଗୁରୁ ବାଲା କି ମୋ ସହିତ ଆସ ଆଉ କାନ ଫୁଙ୍କେଇ ହୁଅ, ମୋଟେ ନୁହଁ। ମୁଁ ଦେଖେଇ ଦିଏ ସେଇଟା, ଯଦି ଇଚ୍ଛା କର, ନହେଲେ ନାହିଁ, ଜବରଦସ୍ତି ନାହିଁ। ମୋ ଗୁରୁ ବି ଖୋଜୁନି ମୁଁ ଚେଲା ବନେଇକି ଫସିବି କହିକି। ନାଇଁ, ଆପଣ ଯେବେ ଯିବେ ମୋତେ କହିଲେ ମୁଁ ଯିବି ଆପଣଙ୍କ ସାଙ୍ଗେ। ଠିକ୍ ଅଛି, ତେଣୁ ସେଇଟା ଆପଣଙ୍କ ଉପରେ ରହିଲା। ଏଇଟା ଏବେ ନିହାତି ଆବଶ୍ୟକ, ଯେଉଁ କରୁଛନ୍ତି ବର୍ତ୍ତମାନ ନିହାତି ଆବଶ୍ୟକ ଅଟେ, ପ୍ରଚଣ୍ଡ ମାତ୍ରାରେ ଆବଶ୍ୟକତା। ଛୁଆମାନଙ୍କର ସୁରକ୍ଷା, ଫ୍ୟାମିଲିର ସୁରକ୍ଷା। ଆଉ ଦେଖନ୍ତୁ, ଯେଉଁ ବିଜନେସ୍ ପାଇଁ ଯେଉଁ ୱରିଡ୍ ହେଉନାହାନ୍ତି, ଏ ଯାହା କିଛି ଏଇଟା ତ ମୁଁ ଦେଖିଦେଇଛି। ବାକି ସ୍ତ୍ରୀ ଆପଣଙ୍କର ୱାଇଫ୍ରଟା ଦେଖିନଥିଲି, ଦେଖିଦେଲେ ଆଉ ଟିକେ କମ୍ପେୟାର କରିଦେବି, କାହିଁକିନା ବଡ଼ ଆପଣଙ୍କ କମ୍ପାନୀର 50% ସେୟାର ହୋଲ୍ଡର, ତେଣୁ ତାଙ୍କଟା ନିହାତି ଦେଖିବା ଦରକାର ଅଟେ। କେତେ କ'ଣ ଗ୍ରହ ପ୍ରୋବ୍ଲେମ୍ ଥାଆନ୍ତୁ, ଯିଏ ମାଆଙ୍କର ଶରଣାପନ୍ନ ହେଇଗଲା ନା, ତ ସବୁ ଗ୍ରହ ତ ମାଆର ପାଦ ତଳେ। କିନ୍ତୁ କେତେ ସିନସିୟରଲି, କେତେ ସିରିୟସଲି, କେତେ ଅର୍ଥୋଡକ୍ସଲି, କେତେ ଭୟଙ୍କର ବିଶ୍ୱାସରେ କରୁଛନ୍ତି ଏବଂ କେବେ ଖଣ୍ଡିତ କରିବେନି, କୌଣସି ବାହାନା ନାହିଁ। ଇଭେନ୍ ଯଦି ରାତି, ବିଶ୍ୱାସ କରି, ଏଇଠୁ ମୁଁ ଗୋଟେ ପୁରୀ ଡ୍ରାଇଭିଂ କରିକି ଟ୍ରିପ୍ ନେଇକି ଯାଉଥିଲି, ରାତି 1ଟା ହେଇଗଲା, ତାଙ୍କୁ ମୁଁ ଲଜ୍ ଫଜ୍ ଦେଇଦେଲି। ପୁରୀ ବଡ଼ ବଡ଼ ଦାଣ୍ଡର ପଛଆଡ଼େ ଗୋଟେ ହନୁମାନ ମନ୍ଦିର ଛୋଟିଆଟେ ଅଛି, କେହି ନଥାନ୍ତି, କୁକୁର ଆଉ ମୁଁ ବସିକି ସେଠି ରାତି 1ଟାରେ ବି ମୋର ଜପ ତପ ପାଠ ସାରିଲି। ତାପରେ ଯାଇକି ରାତି 3ଟାରେ ଶୋଇଲି। ସେ ଦୂରରୁ ଗୋଟେ ଭିଖାରୀ ଟାଇପ୍ର ଲୋକଟା ଶୋଇକି ଦେଖୁଥିଲା, କହିଲା, "ଆଜ୍ଞା, ଚମତ୍କାର ଲୋକ, ରାତି 1ଟାରେ ଜଗନ୍ନାଥ ମନ୍ଦିର ପଛଆଡ଼େ କ'ଣ ତନ୍ତ୍ର ସାଧନା କରୁଛନ୍ତି?" କହିଲେ, "ନାଇଁ ଆଜ୍ଞା, ମୋର ଏଇଟା ପ୍ରତିଦିନର ଜପ, ମୁଁ ଯେହେତୁ ଟ୍ରିପ୍ରେ ଆସିଥିଲି।" ଆଉ ମୁଁ କରିପାରିନଥିଲି, ସେମାନଙ୍କର ବ୍ୟବସ୍ଥା କରିଦେଲେ, ତାପରେ ମୁଁ କରୁଛି। ହଁ ଆଜ୍ଞା, ମୋତେ ବି ସେୟା ଲାଗିଲା। କିନ୍ତୁ ଆପଣ ରାତିରେ ଦୀପଟେ ମନ୍ଦିର ପଛଆଡ଼େ ଜଳେଇକି ବସିଲେ, ଆଉ ମୁଁ ଦେଖିଲି ଦୀପଟା କେତେ କଷ୍ଟରେ ଖୋଜିକି ବାହାର କଲେ, ଆଉ ତାପରେ କାମଟି କଲେ କହିଲେ। ଏ ତ ଏଇଭଳିଆ ସେନ୍ସ ଦରକାର ଆପଣଙ୍କୁ, ତେବେ ଯାଇକି ଆଗକୁ ବଢ଼ିପାରିବେ। ସେ ଯେଉଁ ସିନସିୟରିଟିଟା ଦରକାର, ସେ ଯେଉଁ ଷ୍ଟ୍ରଙ୍ଗ ବିଲ୍ଡଅପ୍ଟା ଦରକାର, ଯେ ମୁଁ ଯଦି ମାଆଙ୍କ ମାର୍ଗରେ ପଡ଼ିଗଲି ତ ପଡ଼ିଗଲି, ଆଉ ପୃଥିବୀରେ କିଏ ଆସିଯାଉ ମୁଁ ହଟିବି ନାହିଁ। ମୁଁ ତ ମୋ ତରଫରୁ ଯିବି, ବାକି ଅଲଗା କଥା, ତାର କ'ଣ ଇଚ୍ଛା। ଠିକ୍ ଅଛି, ମୁଁ କହୁନି ସାଧନା କରିକି ସିଦ୍ଧି ପାଆନ୍ତୁ, ଭକ୍ତି ଟିକେ ପାଇଯାଆନ୍ତୁ, ବହୁତ ଭଲ। ସିଦ୍ଧି ପାଇକି କ'ଣ କରିବା, ସବୁ ସିଦ୍ଧି ଦିନେ ପଳେଇଯାଏ। ଠିକ୍ ଅଛି, ତେଣୁ ମୁଁ ସିଦ୍ଧିର ଅହଙ୍କାର କେତେବେଳେ କହୁନାହିଁ, ଭକ୍ତିର ନମ୍ରତାଟାକୁ କହୁଛି। ଠିକ୍ ଅଛି, ତେଣୁ ଯଥା ଯୋଗ୍ୟମ ତଥା କୁରୁ, ଏଇ ହିସାବରେ ଆଖି ବନ୍ଦ କରିକି ଚାଲନ୍ତୁ। ବାକି ଟେକ୍ନିକାଲି ମୁଁ ଆପଣଙ୍କର ତିନି ସବୁ ଦେଖନ୍ତୁ ଯେଉଁ